कार अछि कोठा घर भी अछि किंतु विधायक भिणई बोली आखि बंद करि देछि प्रशासन। ढेंकानाल परजंग बीजेडी विधायक नृसिंह चरण साहू को नाँ से सांघातिक अभियोग। देखु घर आगे कार थुआ होइछि, कोठा घर भी अछि किंतु तांकर एबे भी घर दरकार। सबुठारु बड़ कथा हेउछि जेतेबेले अर्गस पक्षरु एने खबर प्रसारण करागला विधायक भणजा फोन करी निज भूल को स्वीकार करी ଆମ ଜାଗାରେ ଅଛି। ଶୁଣିଲେ ତ ସାହସ ଦେଖନ୍ତୁ, ଆଉ ମାମଲା ରଫା ଦବା କରିବାକୁ କିଭଳି ବିଧାୟକ ନାଁ ନେଇ ପକାଉଛନ୍ତି ଚାପ। ଏ ହେଉଛନ୍ତି ଢେଙ୍କାନାଳ ପରଜଙ୍ଗ ବ୍ଲକ ମେଣ୍ଢାପଦା ଗାଁର ଶ୍ରୀଧର ବିଶ୍ୱାଳ, ମାନେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କର ଭିଣୋଇ। କୋଠା ଓ କାର ଅଛି କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ କରି ପଡ଼ୋଶୀ ହିତାଧିକାରୀଙ୍କ ଘର ଦେଖାଇ ତିନୋଟି କିସ୍ତିରେ 90,000 ଟଙ୍କା ହାତେଇଛନ୍ତି। ତାଙ୍କ ଘରଠୁ 100 ମିଟର ଦୂରରେ ପାଇଖାନା ଘରେ କଟୁଛି ଗରିବ ମହିଳାଙ୍କ ଜୀବନ। ଦିବ୍ୟାଙ୍ଗଙ୍କ କଥା ବି ଶୁଣୁନି ପ୍ରଶାସନ, କିନ୍ତୁ ବିଧାୟକ ଭିଣେଇ ବୋଲି ସବୁ ମାପ ନା, ଖବର ନାହିଁ। କିନ୍ତୁ ସମସ୍ତଙ୍କୁ ଘର ଦେଇଥିବା କଟା ହେଇଥିଲା କାଟିବା ପାଇଁ କହିଥିଲେ, କିନ୍ତୁ ବିନୋଦ ବାବୁ ବି ଅଭିଯୋଗ ହେଇଥିଲା, ବ୍ଲକରେ ବି ଏ ଜିନିଷଟା ଅଭିଯୋଗ ହେଇଥିଲା। ଅଭିଯୋଗ ସତ୍ତ୍ୱେ ବି ଆମ ଇଏ ଅଛନ୍ତି ବିନୋଦ ବେହେରା, ସିଏ ବି ଜିଆରସିକୁ ମନା କରିଥିଲେ। ଯଦି ଗୋଟେ ଘରେ 2ଟା ବିଲ୍ ହେଉଛି ଆଉ ବିଲ୍ କରନି, ମୁଁ କେଉଁ ଭଳିଆ ବିଲ୍ ହେଲା ଆଉ ତାପରେ ମୁଁ ଜାଣିନି। ବାରମ୍ବାର ଆମେ ସବୁବେଳେ ଯାଇକି ବିଡ଼ିଓକୁ ଜଣେଇଛୁ ଯେ ଧନୀ ବାଲା ବଡ଼ ବଡ଼ କୋଠା ବାଲା ପାଉଛି, ମଝିରୁ ଚାଳ ଘର ବି କଟିଯାଉଛି, ଚାଳ ଘର କଟିଯାଉଛି ବୋଲି ବି ଆମେ ବହୁତ ଥର ଅଭିଯୋଗ କରିଛି। ବାରମ୍ବାର ବି ଲୋକକୁ ନେଇକିନି ବି ବ୍ଲକରେ ବି ଅଭିଯୋଗ କରିଛୁ, କିନ୍ତୁ କିଛି ବି ସଫଳ ହେଲାନି। ତମେ ଏଇଠି ରହୁଛ, ଏଇ ପାଇଖାନା ଘର ଭିତରେ ରହୁଛ? ଏତେ ଘର ଆସୁଛି ଏଠି, ଥିଲା ବାଲା ଘର ପାଉଛନ୍ତି, ଦୁଇ ମହଲା କୋଠା ବାଲା ଘର ପାଉଛନ୍ତି, ତମେ ପାଇନ କେମିତି? କାହାକୁ କହିନ କି, ଜଣେଇ ନଥିଲେ କି? କାହାକୁ ଜଣେଇଥିଲ? ଘର ଖଣ୍ଡେ ତ ଆପଣ ମିଳୁନି କିଛି ନାହିଁ, ଆଉ ଖାଲି ଯାହା ଚାଉଳ 5 କିଲୋ ଲେଖା ଯାହା ମିଳୁଛି ସେତିକି, ଆଉ ଘର ମିଳୁନି। ଜଣା ହେଇଛି ତାଙ୍କୁ, ଯାହା ଯୋଉ ନେତା ମାନେ ଦଉନାହାନ୍ତି କିଛି। ଆଉ ବିଧାୟକ ସ୍ଥାନୀୟ ସରପଞ୍ଚଙ୍କ ଜାଣତରେ ହୋଇଛି ସବୁ କାରବାର। ସେପଟେ ଉଭୟ ପୂର୍ବତନ GRS ଦୋଷ ଲଦାଲଦି କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଜେଡି ବିଧାୟକ ବୋଲି କ'ଣ ତାକୁ ସବୁ ମାପ? ଘଟଣାର ତଦନ୍ତ ପରେ ହେବ କି କାର୍ଯ୍ୟାନୁଷ୍ଠାନ? ଉତ୍ତର ରଖିବେ କି ବିଧାୟକ ନୃସିଂହ ଚରଣ ସାହୁ? ନିଜ ସମ୍ପର୍କୀୟଙ୍କୁ ଛାଡ଼ି ଯୋଗ୍ୟ ଓ ଗରିବଙ୍କ କଥା ବୁଝିବେ କି ବିଧାୟକ? ଢେଙ୍କାନାଳ ପର୍ଯ୍ୟଙ୍କରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।